ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଭାତ ସାଙ୍ଗକୁ ଗୋଟେ ଘାଣ୍ଟ ପ୍ରସ୍ତୁତ କରିବା ପୋଇଶାଗ, ବୋଇତାଳୁ ଏବଂ ବୁଟ ଡାଲିରେ। ପ୍ରଥମେ ମୁଁ ପରିବାକୁ ସବୁ କାଟି ନେଲି ଏବଂ ଲୁଣ ହଳଦୀ ଦେଇ ବତୁରେଇଥିଲି ବୁଟ ଡାଲି, ତାକୁ ପକାଇ ଦେଇ ଗୋଟେ ଘୋଡ଼ଣୀ ଘୋଡ଼େଇ ନେଲି। ଆମର ପରିବା ଦରସିଝା ହେଇସାରିଲା ପରେ ମୁଁ କାଟି ରଖିଥିଲି ପୋଇଶାଗ, ତାକୁ ପକାଇଦେଲି ଏବଂ ଭଲ କରି ମିଶାଇ ନେଲି ଏବଂ ସିଝିବା ପାଇଁ ଛାଡ଼ିଦେଲି। ଏବେ ଆମର ଗୋଟିଏ ମସଲା ପ୍ରସ୍ତୁତ କରିବା। ଅଦା, ରସୁଣ, ପିଆଜ, ମେଥି, ଧଣିଆ, ଜିରା ଏବଂ ପାନମହୁରି, ତାକୁ ଭଲ କରି ଆମେ ବାଟି ନେଇକି ଗୋଟେ ପାତ୍ରରେ ରଖିଦେବା। ତାପରେ ଆଉ ଗୋଟିଏ ମସଲା ରେଡ଼ି କରିବା। ଆମେ କାଜୁ, ଚାରମଗଜ ଏବଂ ଟମାଟୋ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପାତ୍ରରେ ରଖିଦେବା। ଆମର ଦୁଇଟି ଯାକ ମସଲା ରେଡ଼ି ହେଇଗଲା। ଏବେ ଆମେ କରେଇ ବସେଇ ତେଲ ଦେଲେ, ଫୁଟଣ ଦେଲେ, କରିପତ୍ତା ଦେଲେ ଏବଂ କାଟି ରଖିଥିଲି ପିଆଜ, ତାକୁ ମଧ୍ୟ ମୁଁ ପକାଇ ଭଲ କରି ଭାଜି ନେବି। ତାପରେ ମସଲା ବାଟିକି ରଖିଥିଲେ ଆମର ପିଆଜ, ଅଦା, ରସୁଣ ପେଷ୍ଟ, ତାକୁ ମଧ୍ୟ ପକାଇ ଭାଜି ନେଲି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଏବଂ ମେଥି ପତ୍ର ଦେଇ ଭାଜି ନେଲି ଏବଂ ବାଟି ରଖିଥିଲି କାଜୁ ବଟା, ତାକୁ ମଧ୍ୟ ଦେଇ ଭାଜି ନେଲି। ଆମର ମସଲା ଭଜା ହେଇସାରିଲା ପରେ ସ୍ୱାଦ ପାଇଁ ମୁଁ 2 ଚାମଚ ଚିନି ଦେଲି। ସିଝି ରଖିଥିବା ପରିବାକୁ ତାକୁ ମୁଁ ଢାଳି ନେଲି ଏବଂ ସିକ୍ରେଟ୍ ମସଲା ଗୋଟେ ବନେଇଥିଲି, ଖଡ଼ା ମସଲା, ଗୋଲମରିଚ ଏବଂ ଜିରା, ପାନମହୁରି, ଧଣିଆ, ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ତାକୁ ମୁଁ ପକାଇ ଦେଇ ଘାଣ୍ଟରେ ମିଶାଇ ଦେଲି। ଏବେ ଆମର ଘାଣ୍ଟଟି ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଏହି ଘାଣ୍ଟଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।